ରାଧେ ରାଧେ ବନ୍ଧୁଗଣ, ଜୀବନରେ କେବେ ନା କେବେ ଆମେ ସମସ୍ତେ ଏମିତି ଏକ ମୋଡ଼ରେ ଆସି ଠିଆ ହୋଇଯାଉ, ଯାହା ଚାରିପାଖରେ କେବଳ ଅନ୍ଧାର ହିଁ ଦେଖାଯାଏ। ମନ ନିରାଶ ହୋଇଯାଏ, ବିଶ୍ୱାସ ଦୋହଲିବାକୁ ଲାଗେ ଏବଂ କେଉଁ ରାସ୍ତା ବାଛିବୁ ତାହା ବୁଝାପଡ଼େ ନାହିଁ। ଏମିତି ଏକ ସମୟରେ ଲକ୍ଷ ଲକ୍ଷ ବର୍ଷ ପୂର୍ବେ କୁରୁକ୍ଷେତ୍ର ମଇଦାନରେ ଏକ ରଥ ଅଟକି ଯାଇଥିଲା। ଗୋଟିଏ ପଟେ ଅର୍ଜୁନଙ୍କର ନିରାଶା ଥିଲା ଏବଂ ଅନ୍ୟପଟେ ଦ୍ୱାରିକାଧୀଶ ଶ୍ରୀକୃଷ୍ଣଙ୍କର ମୃଦୁ ହସ। ଆଜିର ଏହି ଭିଡିଓ ଆପଣଙ୍କ ଜୀବନର ପ୍ରତିଟି ପ୍ରଶ୍ନର ଉତ୍ତର ଅଟେ। ଆଜି ଆମେ ଆସନ୍ତା 15 ମିନିଟ୍ରେ ଶ୍ରୀକୃଷ୍ଣଙ୍କର ସେହି ପାଞ୍ଚଟି ମହାମନ୍ତ୍ର ବିଷୟରେ କଥା ହେବା, ଯାହା ଆପଣଙ୍କର ଜୀବନ ବଞ୍ଚିବାର ଦୃଷ୍ଟିକୋଣକୁ ବଦଳାଇ ଦେବ। ଯଦି ଆପଣ ଚିନ୍ତିତ ଅଛନ୍ତି, ହାରିଯାଇଛନ୍ତି କିମ୍ବା ନିଜ ରାସ୍ତାରୁ ଭଟକି ଯାଇଛନ୍ତି, ତେବେ ଶାନ୍ତ ହୋଇ ବସନ୍ତୁ ଏବଂ ଶୁଣନ୍ତୁ ଶ୍ରୀକୃଷ୍ଣଙ୍କର ଏହି ଅମୃତବାଣୀ। ବିଭାଗ 2, ଅଧ୍ୟାୟ 1, କର୍ମ ଏବଂ ଫଳ। ପ୍ରଥମ ଏବଂ ସବୁଠାରୁ ବଡ଼ ମନ୍ତ୍ର ହେଉଛି, କର୍ମ କର, କିନ୍ତୁ ଫଳର ଆଶା ରଖିନାହିଁ। ଆମ ଭିତରୁ ଅଧିକାଂଶ ଲୋକ କାମ ଆରମ୍ଭ କରିବା ପୂର୍ବରୁ ହିଁ ତାର ପରିଣାମ ବିଷୟରେ ଭାବିବାକୁ ଲାଗନ୍ତି। ଯଦି ମୁଁ ଫେଲ୍ ହୋଇଗଲି ତେବେ କ'ଣ ହେବ? ଯଦି ଲୋକମାନେ ମୋର ପରିହାସ କରିବେ ତେବେ କ'ଣ ହେବ? ଶ୍ରୀକୃଷ୍ଣ କୁହନ୍ତି ଯେ ପରିଣାମ ବା ଭବିଷ୍ୟତ ଆପଣଙ୍କ ହାତରେ ନାହିଁ। ଆପଣଙ୍କ ହାତରେ କେବଳ ଆଜିର କର୍ମ ଅଛି। ଯେତେବେଳେ ଆପଣ କୌଣସି କାମରେ ନିଜର ଶତପ୍ରତିଶତ ଦିଅନ୍ତି, ସେତେବେଳେ ଆପଣ ସେହି କାମକୁ ପୂରା ନିଷ୍ଠାର ସହ କରନ୍ତି। ଫଳର ଚିନ୍ତା କରିବା ବନ୍ଦ କରନ୍ତୁ। ଗୋଟିଏ ମଞ୍ଜି ପୋତନ୍ତୁ, ତାକୁ ପାଣି ଦିଅନ୍ତୁ, କିନ୍ତୁ ପ୍ରତିଦିନ ତାକୁ ଖୋଳି ଦେଖନ୍ତୁ ନାହିଁ କି ସେ ଗଛ ହେଲା କି ନାହିଁ। ତାକୁ ସମୟ ଦିଅନ୍ତୁ। ନିଜ କର୍ମକୁ ପୂଜା ଭାବନ୍ତୁ, ଫଳ ନିଶ୍ଚୟ ଆପଣଙ୍କ ପାଖକୁ ଆସିବ। ବିଭାଗ 3, ଅଧ୍ୟାୟ 2, ଚିନ୍ତାରୁ ମୁକ୍ତି। ଜୀବନର ଦ୍ୱିତୀୟ ସବୁଠାରୁ ବଡ଼ ରୋଗ ହେଉଛି ଚିନ୍ତା। ଆମେ ସେହି ଜିନିଷକୁ ନେଇ କାନ୍ଦିଥାଉ ଯାହା ଆମ ହାତରେ ନାହିଁ। ଶ୍ରୀକୃଷ୍ଣ ମହାଭାରତରେ କହିଥିଲେ, ଯାହା ହେଲା ତାହା ଭଲ ହେଲା, ଯାହା ହେଉଛି ତାହା ବି ଭଲ ହେଉଛି ଏବଂ ଆଗକୁ ଯାହା ହେବ ତାହା ମଧ୍ୟ ଭଲ ହିଁ ହେବ। ଆପଣ ଏମିତି କ'ଣ ଆଣିଥିଲେ ଯେ ଯାହା ଆପଣ ହରାଇଦେଲେ? ଆପଣ କ'ଣ ଜନ୍ମ କରିଥିଲେ ଯାହା ନଷ୍ଟ ହୋଇଗଲା? ଆପଣ ଯାହା ବି ନେଇଛନ୍ତି, ଏଇ ସଂସାରରୁ ହିଁ ନେଇଛନ୍ତି। ଯାହା ଦେଇଛନ୍ତି, ଏଇ ସଂସାରରେ ହିଁ ଦେଇଛନ୍ତି। ଆଜି ଯାହା ଆପଣଙ୍କର ଅଛି, ଗତକାଲି ସେଇଟା ଅନ୍ୟ କାହାର ଥିଲା ଏବଂ ଆସନ୍ତାକାଲି ତାହା ଆଉ କାହାର ହୋଇଯିବ। ପରିବର୍ତ୍ତନ ହିଁ ସଂସାରର ନିୟମ ଅଟେ। ଅତୀତକୁ ନେଇ କାନ୍ଦିବା ଏବଂ ଭବିଷ୍ୟତକୁ ନେଇ ଭୟ କରିବା, ଏହି ଦୁଇଟି ଯାକ ଆମର ବର୍ତ୍ତମାନର ଶାନ୍ତିକୁ ଛଡ଼ାଇ ନିଅନ୍ତି। ବିଭାଗ 4, ଅଧ୍ୟାୟ 3, ମନକୁ ନିୟନ୍ତ୍ରଣ କରିବା। ତୃତୀୟ ଅଧ୍ୟାୟ ହେଉଛି ଆମର ମନ। ଭଗବଦ୍ ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି ଯେ ଯିଏ ନିଜ ମନ ଉପରେ ବିଜୟ ପାଇଛି, ତାର ମନ ହିଁ ତାର ସବୁଠାରୁ ବଡ଼ ବନ୍ଧୁ। କିନ୍ତୁ ଯିଏ ମନକୁ ନିୟନ୍ତ୍ରଣ କରିପାରେ ନାହିଁ, ତାର ମନ ହିଁ ତାର ସବୁଠାରୁ ବଡ଼ ଶତ୍ରୁ ପାଲଟିଯାଏ। ଆମେ ସମସ୍ତେ ବାଟ ହୁଡ଼ିଯାଉ, କାରଣ ଆମେ ଆମର ଭାବନାର ଗୋଲାମ ହୋଇଯାଉ। କେବେ କ୍ରୋଧ, କେବେ ଈର୍ଷା ତ କେବେ ଲୋଭ। କ୍ରୋଧ ଆମର ବୁଦ୍ଧିକୁ ଖାଇଯାଏ ଏବଂ ଯେତେବେଳେ ବୁଦ୍ଧି କାମ କରିବା ବନ୍ଦ କରେ, ସେତେବେଳେ ମଣିଷର ପତନ ଆରମ୍ଭ ହୁଏ। ଏହି ମନକୁ ଏକ ବାଉଳା ଘୋଡ଼ା ପରି ଖୋଲା ଛାଡ଼ନ୍ତୁ ନାହିଁ। ତାକୁ ଅଭ୍ୟାସ ଏବଂ ଧୈର୍ଯ୍ୟର ଲଗାମ ଦିଅନ୍ତୁ। ଯେତେବେଳେ ମନ ବିଚଳିତ ହେବ, ଆଖି ବନ୍ଦ କରି କୁହନ୍ତୁ, ଏହି ସମୟ ବି ଚାଲିଯିବ। ବିଭାଗ 5, ଅଧ୍ୟାୟ 4, ମୋହ ଏବଂ ପ୍ରେମର ଫରକ। ଚତୁର୍ଥ ମହାମନ୍ତ୍ର ହେଉଛି ମୋହ ଏବଂ ପ୍ରେମ ମଧ୍ୟରେ ଫରକ ବୁଝିବା। ଆମେ ସାଧାରଣତଃ ମୋହକୁ ହିଁ ପ୍ରେମ ଭାବି ଭୁଲ କରିଥାଉ। ମୋହ ଆମକୁ ଦୁର୍ବଳ କରିଦିଏ, କିନ୍ତୁ ପ୍ରକୃତ ପ୍ରେମ ଆମକୁ ମୁକ୍ତ ଏବଂ ଶକ୍ତିଶାଳୀ କରେ। ଅର୍ଜୁନଙ୍କୁ କୁରୁକ୍ଷେତ୍ରରେ ମୋହ ହୋଇଯାଇଥିଲା କି ଏମାନେ ତ ମୋର ଭାଇବନ୍ଧୁ, ମୁଁ ଏମାନଙ୍କ ଉପରେ ବାଣ କେମିତି ଚଳାଇବି? ସେତେବେଳେ ଶ୍ରୀକୃଷ୍ଣ ତାଙ୍କକୁ ବୁଝାଇଥିଲେ କି ଶରୀର ନଶ୍ୱର, କିନ୍ତୁ ଆତ୍ମା ଅମର ଅଟେ। ଯେତେବେଳେ ଆପଣ କୌଣସି ଜିନିଷ ବା ମଣିଷ ସହିତ ଅଧିକ ବାନ୍ଧି ହୋଇଯାଆନ୍ତି, ତାଙ୍କ ଦୂରେଇ ଯିବାର ଭୟ ଆପଣଙ୍କୁ ପ୍ରତିଦିନ ମାରେ। କିନ୍ତୁ ଯେତେବେଳେ ଆପଣ ନିଃସ୍ୱାର୍ଥପର ଭାବରେ ସମସ୍ତଙ୍କୁ ପ୍ରେମ କରନ୍ତି, ସେତେବେଳେ ହରାଇବାର ଭୟ ରହେ ନାହିଁ। ନିଜର କର୍ତ୍ତବ୍ୟକୁ ମୋହରୁ ଊର୍ଦ୍ଧ୍ୱରେ ରଖନ୍ତୁ। ବିଭାଗ 6, ଅଧ୍ୟାୟ 5, ସମ୍ପୂର୍ଣ୍ଣ ସମର୍ପଣ। ପଞ୍ଚମ ଏବଂ ଶେଷ ମନ୍ତ୍ର ହେଉଛି ସମ୍ପୂର୍ଣ୍ଣ ସମର୍ପଣ। ଯେତେବେଳେ ଦ୍ରୌପଦୀ ନିଜର ସବୁ ଚେଷ୍ଟା କରି ହାରିଗଲେ, ସେତେବେଳେ ସେ ଶ୍ରୀକୃଷ୍ଣଙ୍କୁ ଡାକିଲେ ଏବଂ କୃଷ୍ଣ ଆସି ତାଙ୍କର ଲାଜ ରକ୍ଷା କଲେ। ଯେପର୍ଯ୍ୟନ୍ତ ଆମ ଭିତରେ ମୁଁ ଅହଙ୍କାର ଥାଏ ଯେ ମୁଁ ଏହା କରିଦେବି, ମୁଁ ସେହା କରିଦେବି, ସେପର୍ଯ୍ୟନ୍ତ ଭଗବାନ ଦୂରରେ ରହନ୍ତି। କିନ୍ତୁ ଯେଉଁଦିନ ଆପଣ ନିଜକୁ ସେହି ପରମାତ୍ମାଙ୍କ ଚରଣରେ ସମର୍ପଣ କରିଦିଅନ୍ତି ଏବଂ କୁହନ୍ତି, ହେ ମାଧବ, ଏବେ ମୋ ଜୀବନ ଡଙ୍ଗାର ହାଲ ଆପଣଙ୍କ ହାତରେ, ସେହିଦିନଠାରୁ ଆପଣଙ୍କ ଚିନ୍ତା ଆପଣଙ୍କର ହୋଇ ରହେ ନାହିଁ, ତାହା ଭଗବାନଙ୍କର ହୋଇଯାଏ। ନିଜର ଚେଷ୍ଟା ଜାରି ରଖନ୍ତୁ, କିନ୍ତୁ ବିଶ୍ୱାସ ତାଙ୍କ ଉପରେ ରଖନ୍ତୁ। ସେ ଆପଣଙ୍କୁ କେବେ ଭାଙ୍ଗିବାକୁ ଦେବେ ନାହିଁ। ବିଭାଗ 7, ଶେଷ ଭାଗ। ବନ୍ଧୁଗଣ, ଶ୍ରୀକୃଷ୍ଣଙ୍କର ଏହି ବାଣୀ କୌଣସି କାହାଣୀ ନୁହେଁ। ଏହା ଜୀବନ ବଞ୍ଚିବାର ଏକ ସଠିକ୍ ପଦ୍ଧତି। ଆଗକୁ ଯେତେବେଳେ ବି ଆପଣ ନିରାଶ ହେବେ, ଟିକେ ଅଟକିଯାଇ ମନେ ପକାଇବେ ଯେ ଆପଣ ଏକା ନାହାନ୍ତି। ସେହି ମୁରଲୀଧର ସବୁବେଳେ ଆପଣଙ୍କ ରଥର ସାରଥୀ ହୋଇ ଠିଆ ହୋଇଛନ୍ତି। କେବଳ ଆପଣଙ୍କୁ ତାଙ୍କୁ ଡାକିବାକୁ ହେବ। ଆପଣଙ୍କୁ ଆଜିର ଏହି ବାଣୀ ମଧ୍ୟରୁ କେଉଁ କଥାଟି ସବୁଠାରୁ ଭଲ ଲାଗିଲା? ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଏହି ଭିଡିଓଟି ଆପଣଙ୍କ ହୃଦୟକୁ ଛୁଇଁଛି, ତେବେ ଏହାକୁ ନିଜ ବନ୍ଧୁ ଏବଂ ପରିବାର ସହ ସେୟାର କରି ସକାରାତ୍ମକତା ବାଣ୍ଟନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖାହେବା ଆଗାମୀ ଭିଡିଓରେ। ସେ ପର୍ଯ୍ୟନ୍ତ ହସୁଥାନ୍ତୁ, କର୍ମ କରୁଥାନ୍ତୁ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।